କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମଧ୍ୟରାତିରେ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଚୋରାଚାଲାଣ କରୁଥିବା ନଜରକୁ ଆସିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କପିଳାସ ସଂରକ୍ଷିତ ଜଙ୍ଗଲ ସୋର୍ସିଆପଦା ଗ୍ରାମ ନିକଟରେ। ତେବେ ଗତକାଲି ରାତିରେ ପ୍ରାୟ 1ଟା ସମୟରେ 5ରୁ 6 ଜଣ କାଠ ମାଫିଆ ମୂଲ୍ୟବାନ ଗଛ କାଟୁଥିବା ବେଳେ କଟକରୁ ଫେରୁଥିବା ଲୋକମାନେ ଦେଖି ଦୌଡ଼ି ପଳାଇଥିଲେ। ତେବେ ସୋର୍ସିଆପଦା ଗ୍ରାମ ନିକଟରେ ଭଁରାଗଡ଼ ବିଟ୍ ସେକ୍ସନରେ ବନ ବିଭାଗ ରହୁଥିବା ବେଳେ ଏପରି ବେଧଡ଼କ ଗଛ କଟା ପ୍ରଶ୍ନବାଚୀ ସୃଷ୍ଟି କରିଛି। चलो गाटा बुलो ना बुला